ଆଜି ଆମେ ଜାଣିବା ମୋଦିର ଦର୍ଶନୀୟ ସ୍ଥାନଗୁଡ଼ିକର ନାମ। 1 ନମ୍ବର ଅଜନ୍ତା ଓ ଏଲୋରା ଗୁମ୍ଫା କେଉଁଠି ଅବସ୍ଥିତ? ଉତ୍ତର ମହାରାଷ୍ଟ୍ର। 2 ନମ୍ବର ମାଉଣ୍ଟ ଆବୁର ଦିଲୱାର ମନ୍ଦିର କେଉଁ ଧର୍ମ ସହ ସମ୍ପୃକ୍ତ? ଉତ୍ତର ଜୈନ ଧର୍ମ। 3 ନମ୍ବର କୁତବମିନର ଉଚ୍ଚତା କେତେ? ଉତ୍ତର 234 ଫୁଟ। 4 ନମ୍ବର ଭାରତର ସର୍ବପୁରାତନ ବ୍ରୋଞ୍ଜ କୃତି କ'ଣ? ଉତ୍ତର ମୋହେଞ୍ଜୋଦାରୋର ନର୍ତ୍ତକୀ। 5 ନମ୍ବର ଜୈନମାନଙ୍କର ପବିତ୍ର ସ୍ଥାନର ନାଁ କ'ଣ? ଉତ୍ତର ସମତା ବିହାର। 6 ନମ୍ବର ଖ୍ରୀଷ୍ଟିଆନ ମାନଙ୍କ ପାଇଁ ଭାରତର ପବିତ୍ର ସ୍ଥାନର ନାଁ କ'ଣ? ଉତ୍ତର କାଦା କେରଳ ଓ ଥୋମାସ ମାଡ୍ରାସ। 7 ନମ୍ବର କେଦାରନାଥ ଓ ବଦ୍ରିନାଥ କେଉଁ ରାଜ୍ୟରେ ଓ ସେଠାରେ କେଉଁ ଦେବତା ପୂଜା ପାଆନ୍ତି? ଉତ୍ତର ଉତ୍ତରପ୍ରଦେଶର ଉତ୍ତରାଖଣ୍ଡ ଓ ବିଷ୍ଣୁ। 8 ନମ୍ବର ଭାରତର ସବୁଠାରୁ ବିତ୍ତଶାଳୀ ମନ୍ଦିରର ନାଁ କ'ଣ? ଉତ୍ତର ତିରୁପତି ମନ୍ଦିର। 9 ନମ୍ବର ଭାରତର କେଉଁ ମନ୍ଦିରରେ ମୂଷାମାନଙ୍କୁ ପୂଜା କରାଯାଏ? ଉତ୍ତର କର୍ଣ୍ଣି ଦେବୀ ମନ୍ଦିର। 10 ନମ୍ବର ନଟରାଜ ଯେଉଁ ମନ୍ଦିରରେ ପୂଜା ପାଉଛନ୍ତି ତାର ନାଁ କ'ଣ? ଉତ୍ତର ଚିଦାମ୍ବରମ ମନ୍ଦିର।